ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଗୁମର ଖୋଲି ପାରିବ କି ପୋଲିସ? ଆଜି ପୁଣି ରାସ୍ତା କୋହ୍ଲାଇଲା ବିଜେପି। ପୁରୀ ଜିଲ୍ଲା ଗୋ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ନିମାପଡ଼ା ଦୋଳମଣ୍ଡପ ଛକରେ ରାସ୍ତାରୋକ କରିଥିଲା ଦଳ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ଜଟିଳ ରୂପ ନେବାରେ ଲାଗିଛି। ଧର୍ମେନ୍ଦ୍ରଙ୍କ ମୋବାଇଲରେ ଲୁଚି ରହିଛି ରହସ୍ୟ, ଯାହାକି ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ ନିଜ ଫେସବୁକ୍ରେ ଲେଖିଥିଲେ। ତେବେ ପୋଲିସ ଜବତ କରିଥିବା ମୋବାଇଲରେ ସୁରକ୍ଷିତ ଅଚ୍ୟୁତ ଭିଡ଼ିଓ ନା ଡିଲିଟ୍ କରାଯାଇଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ପରିବାର ଭିତରେ ଥିବା କଳହର କେନ୍ଦ୍ରବିନ୍ଦୁ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ବୋଲି ବିଜେପି ଅଭିଯୋଗ ଆଣିବା ସହ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇ ତଦନ୍ତକୁ ସାମ୍ନା କରିବାକୁ ବିଜେପି ଦାବି କରିଛି। ଯେଉଁ ଢଙ୍ଗରେ ଧର୍ମେନ୍ଦ୍ର ସାହୁଙ୍କର ମୃତଦେହ ଝୁଲୁଥିଲା, ଏଥିରୁ ସ୍ପଷ୍ଟ ହେଉଛି କି ସେ ଆତ୍ମହତ୍ୟା ନୁହଁ, ତାଙ୍କୁ ହତ୍ୟା କରିଥାଇପାରନ୍ତି। ଆତ୍ମହତ୍ୟା କରିଥିବା ଯଦି ଆତ୍ମହତ୍ୟା, ତାହେଲେ ତାଙ୍କ ଘରର ମୋବାଇଲ କେମିତି ବାହାରକୁ ଆସିଲା? ସିଏ ଯେଉଁ ପୋଷ୍ଟ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ, ମୋବାଇଲ ମିଳୁନି କିନ୍ତୁ ସେ ପୋଷ୍ଟ କେମିତି ଡିଲିଟ୍ ହେଲା? ତେଣୁ ଇଏ କୋଉଠି ନା କୋଉଠି ସବୁ ଜିନିଷକୁ ସନ୍ଦେହରେ ପକଉଛି। ଏବଂ ଯୋଉ ତାଙ୍କ ଶ୍ୱଶୁର ହୁଅନ୍ତୁ, ଧର୍ମେନ୍ଦ୍ରଙ୍କର ପୂର୍ବ ଭିଡ଼ିଓ ହଉ, ସେ କହୁଛନ୍ତି ରାଜନୈତିକ ବିବାଦ ଏବଂ ରାଜନୈତିକ ବ୍ୟକ୍ତି ମୋ ଘର ବିବାଦର ମୁଖ୍ୟ କାରଣ। ତେଣୁ ନିଶ୍ଚିତ ଭାବେ ତାଙ୍କ ନେତା ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଗୁମର ଖୋଲି ପାରିବ କି ପୋଲିସ? ଆଜି ପୁଣି ରାସ୍ତା କୋହ୍ଲାଇଲା ବିଜେପି। ପୁରୀ ଜିଲ୍ଲା ଗୋ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ନିମାପଡ଼ା ଦୋଳମଣ୍ଡପ ଛକରେ ରାସ୍ତାରୋକ କରିଥିଲା ଦଳ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ଜଟିଳ ରୂପ ନେବାରେ ଲାଗିଛି। ଧର୍ମେନ୍ଦ୍ରଙ୍କ ମୋବାଇଲରେ ଲୁଚି ରହିଛି ରହସ୍ୟ, ଯାହାକି ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ ନିଜ ଫେସବୁକ୍ରେ ଲେଖିଥିଲେ। ତେବେ ପୋଲିସ ଜବତ କରିଥିବା ମୋବାଇଲରେ ସୁରକ୍ଷିତ ଅଚ୍ୟୁତ ଭିଡ଼ିଓ ନା ଡିଲିଟ୍ କରାଯାଇଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ପରିବାର ଭିତରେ ଥିବା କଳହର କେନ୍ଦ୍ରବିନ୍ଦୁ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ବୋଲି ବିଜେପି ଅଭିଯୋଗ ଆଣିବା ସହ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇ ତଦନ୍ତକୁ ସାମ୍ନା କରିବାକୁ ବିଜେପି ଦାବି କରିଛି। ଯେଉଁ ଢଙ୍ଗରେ ଧର୍ମେନ୍ଦ୍ର ସାହୁଙ୍କର ମୃତଦେହ ଝୁଲୁଥିଲା, ଏଥିରୁ ସ୍ପଷ୍ଟ ହେଉଛି କି ସେ ଆତ୍ମହତ୍ୟା ନୁହଁ, ତାଙ୍କୁ ହତ୍ୟା କରିଥାଇପାରନ୍ତି। ଆତ୍ମହତ୍ୟା କରିଥିବା ଯଦି ଆତ୍ମହତ୍ୟା, ତାହେଲେ ତାଙ୍କ ଘରର ମୋବାଇଲ କେମିତି ବାହାରକୁ ଆସିଲା? ସିଏ ଯେଉଁ ପୋଷ୍ଟ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ, ମୋବାଇଲ ମିଳୁନି କିନ୍ତୁ ସେ ପୋଷ୍ଟ କେମିତି ଡିଲିଟ୍ ହେଲା? ତେଣୁ ଇଏ କୋଉଠି ନା କୋଉଠି ସବୁ ଜିନିଷକୁ ସନ୍ଦେହରେ ପକଉଛି। ଏବଂ ଯୋଉ ତାଙ୍କ ଶ୍ୱଶୁର ହୁଅନ୍ତୁ, ଧର୍ମେନ୍ଦ୍ରଙ୍କର ପୂର୍ବ ଭିଡ଼ିଓ ହଉ, ସେ କହୁଛନ୍ତି ରାଜନୈତିକ ବିବାଦ ଏବଂ ରାଜନୈତିକ ବ୍ୟକ୍ତି ମୋ ଘର ବିବାଦର ମୁଖ୍ୟ କାରଣ। ତେଣୁ ନିଶ୍ଚିତ ଭାବେ ତାଙ୍କ ନେତା